हाय हेलो साଙ୍ଗମାନେ ଦେଖନ୍ତୁ ଆମ ଧାନ ସବୁ ଧାନ ଲଗା ହେଇଛି। ଏଇଟା ଆମ ସବୁ ଗାଁର ସବୁ ଭାଇମାନଙ୍କ ବଡ଼ ଦାଦା ଭାଇନାମାନଙ୍କର ଦେଖନ୍ତୁ ସାଙ୍ଗମାନେ ଏ ଧାନ ସବୁ ପାଚି ସାରିଲାଣି। ସବୁ ଏରିଆ ଧାନ ସବୁ ଦେଖନ୍ତୁ ସାଙ୍ଗମାନେ ସବୁ ଧାନ ଏ ଆମ ଏ ତ ଆମ ଧାନ ଇଏ ନାହିଁ। ସେପଟେ ଅଛି ଆମ ଜମି, ଆମ ଜମି ନାହିଁ। ଜମି ଆମର ସେପଟେ ଅଛି, ଆମର ସେପଟେ ଲଗେଇଛୁ। ଦେଖନ୍ତୁ ସାଙ୍ଗମାନେ ସବୁ ଧାନ ଲଗାଇଛି। ଦେଖନ୍ତୁ ଭିଡ଼ିଓକୁ ଦେଖି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏ ହେଉଛି ଆମ ଗାଁ, ସବୁ ଧାନ ଲଗାଇଛି। ସବୁ ଜଲା ଏରିଆଟା ପାଣି ସବୁବେଳେ ରହିଯିବ। ଏ ସାଇଡ଼ରେ ଆମ ପର୍ବତ ଅଛି ଦେଖନ୍ତୁ। ଭିଉ ପୁରା ମସ୍ତ ଆସୁଛି। ପୁରା ଭିଉ ଦେଖନ୍ତୁ ସାଙ୍ଗମାନେ କେମିତି ଅଛି। ଧାନ ବଗିଚାରେ ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ ଏପଟେ ଡଙ୍ଗର ଅଛି, ଏପଟେ ଆମ ଗାଁ ଅଛି। ସେ ଯେଉଁ ପର୍ବତ ଦେଖୁଛନ୍ତି ଆମ ଗାଁ ପଛପଟେ। ଭିଉ ପୁରା ମସ୍ତ ଆସୁଛି, ସୁପର। ब्यूटीफुल फैंटास्टिक। ये आम जमी इटा इटा अलग जन कर दिखाई आमर इटा 2 3 4टा खंडे अच्छी चारटा बेड़ा अच्छी। देखु सामने धान कटा है पाची सारा कटा हम प्राय समस्त पाची सारा।